कौन कर मालती आम ढेकानाल राइज उपरे एई बर्गी मानकर कोप दृष्टि पड़ी परा आलो मोर हटा मान परा बर्गी कुआ जाउची सेही गुडाक बा आम राजा को से माने सरबरा देबा पई परा बाध्य करछोती आलो सरबरा सेटा पुणी कोन बा तू जानिनु आलो सरबरा माने खंजन से पुणी बरसकु 60,000 कान कौड़ी दाबी करूछंती कोन कहुजु छाती धड़ा धड़ा हिलाती मोहर खाली पीली आती भीड़ा खाऊ छाली जी काटी मारना तुम्हारा नहीं नकिया रे खाली पीली आती नकिया रे कोना मोती तू कौन जानिनु मालती आम राजा त्रिलोचन देव जेमिति चालाक सेमिति वीर से कौन सहजे देबे ताहाले कोन हबो जे मु परा सेही कथा भाबुची सुंदरी लो मोर मन को हलो मारी आम राजा
ଶ୍ୟାମଘନ କୁଅରଙ୍କର କିଛି ସନ୍ଧାନ ମିଳିଲା? ହଁ ହଜୁର, ଏଇ କଟକ ନିକଟ ମହାନଦୀର ଅପର ପାର୍ଶ୍ୱରେ ଚୌବନ ନାମକ ଏକ ଗ୍ରାମରେ ସେ ରହୁଛି। ସେ ବର୍ତ୍ତମାନ କୋଉଠି? ତାଙ୍କୁ ନେଇ ଆସି ପାଖ କୋଠରୀରେ ବସେଇଛି। ଠିକ ଅଛି, ରାଜା ରାମ ପଣ୍ଡିତ ମହାଶୟ ଆସିଲେ ତାଙ୍କୁ ଏଠିକି ନେଇ ଆସି। ସାବଧାନ! ଓଡ଼ିଶା ବର୍ଗୀ ଶାସନ ମୁଖ୍ୟ ମାନ୍ୟବର ରାଜା ରାମ ପଣ୍ଡିତ ନିଜ କାର୍ଯ୍ୟାଳୟକୁ ପ୍ରବେଶ କରୁଛନ୍ତି। ଓ ମାନ୍ୟବର ରାଜା ରାମ ପଣ୍ଡିତଙ୍କର ଜୟ ହେଉ। ଭୁଲେ ଖାଁ, ଯାହା ନଥିଲା ଆଦେଶ ହୋଇଛି କି ପାଳନ ତାହାର? ହଁ ହଜୁର, ଶ୍ୟାମଘନ କୁଅରଙ୍କୁ ନେଇ ଆସି ଚୁବାକାଳେ କାର୍ଯ୍ୟରତ ଥିଲେ ସେ ଯେ ମରହତ୍ୟା କାର୍ଯ୍ୟ ଅତ୍ୟନ୍ତ ପ୍ରୀତରେ କାଳ ବିଳମ୍ବ ନ କରି ହାଜର କରା ସେ ବୃଦ୍ଧ ମରଣଟା ଜାଣେ। ଯଥାଜ୍ଞା ହଜୁର। ଦୂତ ଶ୍ୟାମଘନ କୁଅରଙ୍କୁ ନେଇ ଆସି। ପ୍ରଣାମ ହଜୁର। ନିଜକୁ ଭାଗ୍ୟବାନ ମଣୁଅଛି ଓଡ଼ିଶା ଶାସନ ମୁଖ୍ୟଙ୍କୁ ସାକ୍ଷାତ କରିବାର ସୌଭାଗ୍ୟକୁ ପାଇ। ପ୍ରୀତରେ, ଅତି ପ୍ରୀତରେ ବୃଦ୍ଧ କାଳେ ଜଣେ ମରହଟା ସୈନ୍ୟଙ୍କ ଅନୁରାଗ ଦେଖି ଜାଣିପାରେ କି ବୀର, କେଉଁ କାର୍ଯ୍ୟରେ ନିୟୋଜିତ ଥିଲ ତୁମେ ଓଡ଼ିଶା ଭୂଖଣ୍ଡେ? 1751 ସାଲେ ମରହତ୍ୟା ଅକ୍ତିଆର କଲେ ଏଇ ଓଡ଼ିଶା ଭୂଖଣ୍ଡ। ସେ ସମୟରୁ କାର୍ଯ୍ୟ କରି ଲିପିବଦ୍ଧ କରୁଥିଲି ଦୈନନ୍ଦିନ କାର୍ଯ୍ୟର ବିବରଣୀ। ଚମତ୍କାର, ଅତି ଚମତ୍କାର। ସାମହନ କହିକି ପାରିବ ମୋରେ କି କାରଣରେ ରାଜସ୍ୱ ଆଦାୟ ଘଟିଛି ବ୍ୟାଘାତ? ଶୁଣନ୍ତୁ ହଜୁର। ବର୍ଗୀ ବୀର ହେ ରାଜା ରାମ, କହୁଅଛି ଯାହା ପର ଶ୍ରବଣ। ବର୍ଗୀ ବୀର ହେ ରାଜା ରାମ, ମରାଠାଙ୍କ ବହେଳା ଯୋଗୁ ଏଠି, ମରାଠାଙ୍କ ବହେଳା ଯୋଗୁ ଏଠି ରାଜସ୍ୱ ଆଦାୟ ଘଟିଲା ଦିନ। ବର୍ଗୀ ବୀର ହେ ରାଜା ରାମ। ରାଜସ୍ୱ ଆଦାୟ ପାଇକି ମରାଠା ଦେଶ ନେଇକି, ରାଜସ୍ୱ ଆଦାୟ ପାଇକି ମରାଠା ଦେଶ ନେଇକି, ଶିବ ଭଟ୍ଟ ପରେ ଭବାନୀ ପଣ୍ଡିତ, ଶିବ ଭଟ୍ଟ ପରେ ଭବାନୀ ପଣ୍ଡିତ ଓଡ଼ିଶାକୁ ଆସିଥିଲେ ମହାନ। ବର୍ଗୀ ବୀର ହେ ରାଜା ରାମ। ଏହାର ସୁଯୋଗ ନେଇନା ଢେଙ୍କାନାଳଗଡ଼ ରାଜନ, ଏହାର ସୁଯୋଗ ନେଇନା ଢେଙ୍କାନାଳଗଡ଼ ରାଜନ। ନାମ ପିତାଙ୍କର ଜୟ ନାରାୟଣ, ନାମ ପିତାଙ୍କର ଜୟ ନାରାୟଣ। ଦେବେ ନାହିଁ କିଏ ରାଜସ୍ୱ ଆମ। ବର୍ଗୀ ବୀର ହେ ରାଜା ରାମ, କହୁଅଛି ଯାହା ପର ଶ୍ରବଣ। ବର୍ଗୀ ବୀର ହେ ରାଜା ରାମ। ଢେଙ୍କାନାଳ ରାଜନ ଜୟ ନାରାୟଣ। ହଁ ହଜୁର, ତାଙ୍କ ଅନ୍ତେ ଆଦି ସମ୍ଭାଳିଲେ ତ୍ରିଲୋଚନ ଦେବ। ହେଲେ ସେ ବି କରିଦେଲେ ମନା ଦେବା ପାଇଁ ବାକିଆ ରାଜସ୍ୱ। କି କହିଲ ଶ୍ୟାମ? ତ୍ରିଲୋଚନ ଦେବ ଦେବ ନାହିଁ ରାଜସ୍ୱ ଅଙ୍ଗ। ଭାଙ୍ଗିବି ଗର୍ଭ ଅହଙ୍କାର ତ। ସେନାପତି ହଜୁର, ଆଜ୍ଞା ଦିଅନ୍ତୁ ମୋତେ। ଛାର ଖାର କରିଦେବି ଢେଙ୍କାନାଳଗଡ଼। ତ୍ରାହି
ଚାଇ ଡାକ ଦେବେ ପ୍ରଜାକୁ। ରାଜ୍ୟ ଯଦି ପଳାୟନ କରିବେ ସତ୍ତ୍ୱେ ପରାୟଣ ଆତଙ୍କେ। ଯିଏ ମୁଁ ଆଦେଶ ହେଲେ ଓଡ଼ିଶା ଶାସନ ମୁଖ୍ୟ ମୁଁ ଯେ ରାଜାରାମ ଲୋପ ହେଉ ଇତିହାସ ପୃଷ୍ଠାରୁ ଢେଙ୍କାନାଳ ନାମ। ଯଥାଜ୍ଞା ବୋଲି ହାହାକାର ପଡ଼ିଯିବ ସର୍ବତ୍ର। ଆର୍ତ ଚିତ୍କାରରେ ପୁରୁଥିବ ଏଇ ଢେଙ୍କାନାଳ ବନମଣ୍ଡଳ। କହିଲେ ସଫଳ ଉପଯୁକ୍ତ ପୁରସ୍କାରରେ ମଣ୍ଡିତ କରାଯିବ ଭୁଲେଖାଙ୍କ ଶିର। ଚାଲେ ଚଞ୍ଚଳ ଢେଙ୍କାନାଳ ବଡ଼ ଟଙ୍ଗେ ନେଇ ପଗି ସଇନ କୁଟକ ପଟରେ ହବା ଛଳେ ବଳେ ବାନ୍ଧିଆଣ ସେଇ ରାଜନ। ଦେଇ ନାହିଁ ସେଇ ରାଜସ୍ୱ ଆମରି ମରାଠା ଆଦେଶ କରୁନି ଖାତିରି। ଦେଇ ନାହିଁ ସେଇ ରାଜସ୍ୱ ମରାଠା ଆଦେଶ କରୁନି ଖାତିରି। ମୋହରି ଆଗରେ ଠିଆ କର ତାରେ ଦେଖିବି ତାହାର ବଦନ। ଯାରେ ଚଞ୍ଚଳ ଢେଙ୍କାନାଳ ସଙ୍ଗେ ନେଇ ବଗି ସଇନ। ଚାଲିଲି ଢେଙ୍କାନାଳ ମୁଁ ଏଇ କ୍ଷଣେ ଧରି ସଇନ। ଚାଲିଲି ଢେଙ୍କାନାଳ ମୁଁ ଏଇ କ୍ଷଣେ ଧରି ସଇନ। ଫେରିବି ନିଶ୍ଚିତ ରାଜସ୍ୱ ସହିତ ବାନ୍ଧି ଆଣିବି ସେ ରାଜନ। ଚାଲିଲି ଢେଙ୍କାନାଳ ମୁଁ ଏଇ କ୍ଷଣେ ଧରି ସଇନ। ଏତିକି ରଖିଲେ ମୋ ପ୍ରତି ସଫଳ ହେଲେ ଜଗନ। ବିଶ୍ୱାସ ଏତିକି ରଖିଲେ ମୋ ପ୍ରତି ସଫଳ ହେଲେ ଜଗନ। ବିଫଳ ହୋଇଲେ ମୋର କୌଶଳେ ଏଧିକ ଜୀବନ। ଚାଲିଲି ଢେଙ୍କାନାଳ ଜଣେ ଧରି ସଇନ। ଚମତ୍କାର ଅତି ଚମତ୍କାର ଅବିଳମ୍বে ଯାତ୍ରା କର ଢେଙ୍କାନାଳ ଗଡ଼। ଯଥାଜ୍ଞା ହଜୁର। ଚାଲିଲି ଗରବ ଝୁଟିଲି ସରବ ଭିତରେ ଡାକିବୁ ରକ୍ଷା କର। ଚାଲିଲି ଗରବ ଝୁଟିଲି ସରବ ଭିତରେ ଡାକିବୁ ରକ୍ଷା କର। କିଛି ଶୁଣିବିନି କିଛି ମାନିବିନି ବଦି ବୁଝୁନି ବୁଝୁପାନ। ଚାଲିଲି ଗରବ ଝୁଟିଲି ସରବ ଭିତରେ ଡାକିବୁ ରକ୍ଷା କର। ଆସିବ କାମୁଣ୍ଡ ଗଣିବ ଖଣ୍ଡ ଖଣ୍ଡ ହୋଇ ଶତ ଖଣ୍ଡ ହେବ। ଆସିବ କାମୁଣ୍ଡ ଗଣିବ ଖଣ୍ଡ ଖଣ୍ଡ ହୋଇ ଶତ ଖଣ୍ଡ ହେବ। କିଛି ମାନିବିନି କିଛି ଶୁଣିବିନି ଏଇ ଯୁଦ୍ଧ ନୀତି ମୋହର। ଚାଲିଲି ଗରବ ବୁଝିଲି ସରବ ଭିତରେ ଡାକିବୁ ରକ୍ଷା କର। ମୁଖ୍ୟ ସଚିବ ଆମ ଅର୍ଥ ଭଣ୍ଡାରରେ ଅଛି କେତେ ଅର୍ଥ କେତେ କାହାଣ କହୁନି। ଆଜି ପର୍ଯ୍ୟନ୍ତ ଆମ ଅର୍ଥ ଭଣ୍ଡାରରେ ପୂର୍ବ ଅପେକ୍ଷା ବେଶ ଅର୍ଥ ଓ କଉଡ଼ି ଗଚ୍ଛିତ ଅଛି ହଜୁର। ମହାରାଜାଙ୍କ ସମ୍ମୁଖରେ ତାର ହିସାବ ଦେବାକୁ ପ୍ରସ୍ତୁତ ହୋଇ ରୁହନ୍ତୁ। ଯଥାଜ୍ଞା ମହାମନ୍ତ୍ରୀ। ହିସାବ ଫର୍ଦ୍ଦ ହସ୍ତେ ରହିଅଛି ମୋର। ସାବଧାନ ବିରାଧି ବୀରବର ପ୍ରଜାବତ୍ସଳ ଢେଙ୍କାନାଳ ଗଡ଼ାଧୀଶ୍ୱର
त्रिलोचन देव महेंद्र बहादुर दरबार को विजय करुछंती हो। महाराजांकर जय हे। महामंत्री प्रस्तुत होइछि कि आम्भ अर्थ भंडारर हिसाब फर्द। मुख्य सचिव हिसाब फर्द हस्ते उपस्थित एई दरबार। महाराज महाराज रक्षा करନ୍ତୁ महाराज रक्षा करନ୍ତୁ महाराज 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 रक्षा करନ୍ତୁ महाराज। दूत काहींकि चित्कार? प्रभु आम राज्यर सीमांतरे दुर्दांत भूलेखा लुंठन सहित प्रजांको घर द्वार चाली पड़ी नष्ट कर दउछि। जारी देउछि तुमे की करजानी? आमला जानवर सम्मुखरे प्रजा माने रक्षा कर बोली विकଳରେ चित्कार କରୁଛନ୍ତି। और की सेना मुख्य भूलेखा वर्तमान कौन? आम राज्यर उत्तर पूर्व सीमा ब्राह्मणी नदी पार होई पिंपल निकटरे तार दमन चलैछि। महामंत्री प्रजा माननको सुरक्षा देवा राजार कर्तव्य। मु एबे यात्रा करिबि पिंपल निकट। भेटी देवी जहा किछि बाकी अछि अंबर राजस्व। हजुर तबादेश होइब पालन। प्रस्तुत करम सुंदर संगे पदातिक सैन संगे नेय कठौरी रधार करन्तु मोदन शरण। जय ढेंकानाल महाराज त्रिलोचन देवंकर जय। एते गर्व एते अहंकार देव नहीं सरबला एहार परिणाम तुमे भोगिब निश्चय। प्रबल प्रतापी सेनापति भूलेखांकर जय हो। कि संवाद दूत ढेंकानाल राजा त्रिलोचन देव आपणक साक्षात अपेक्षा। राजा त्रिलोचन जाओ दूत ससम्माने आशीर्वाद दियोतानी। हजुर आसन्तु ढेंकानाल राजा त्रिलोचन देव। ओहो भाग्य मोर आसन ग्रहण करन्तु राजा। प्रकाशन्तु आशीर्वाद अभिप्राय। बल्कि सेनापति वीर भूलेखा तार कर्तव्य अटे प्रजार सुरक्षा। अस्पर्थदर्थ अनुहे राजा त्रिलोचन देव भूलेखार आदेश को अवमानना। देवनाही सरबरा तुमे एते दम्भ एते शक्ति तुम। आसी अछि अवश्य मु करियाकु तार समाधान। सरदार बर्गी सेनापति भूलेखांकर जय हो। आसीछन
ଆସିଛନ୍ତି ଢେଙ୍କାନାଳ ରାଜା ତ୍ରିଲୋଚନ ଦେବ। ଉଚିତ ସମ୍ବର୍ଦ୍ଧିତ କରମାରେ ଏଇ ସମ୍ମାନ। ଯଥାଜ୍ଞା ହଜୁର। ଲେଖ। ଅରେ ରାମ ଭୋଗିବାକୁ ଓ ହେ ପ୍ରତ୍ୟୁତ। ওরে ঘা কবর তব নাহি হে গীতা। দেখি যাও ঢেঙ্কানাল প্রজাগণ। তোমার রাজা বন্দি আছি ভুলে যাও। বিশ্বাসঘাতক ভর্তি সেনাপতি আসিଥିଲି ତୁମ ପାଶେ ସମାଧାନ ଆସେ। ଫଳ କରି ବୋଲାଉଛ ପ୍ରବଳ ପ୍ରତାପୀ। ଏହା କଣ ରାଜଧର୍ମ? রাজধর্ম ওরে ঘা বুঝেনি রাজধর্ম কিছু। ବର୍ତ୍ତୀ ସେନାପତିଙ୍କର ଜୟ ହେଉ। ଢେଙ୍କାନାଳ ମହାମନ୍ତ୍ରୀ ସେନାପତିଙ୍କର ଦର୍ଶନ ବିଳାସ। ଆସିବାକୁ ଦିଅ ତାର ଭୋଗିବ ସେ ତାର ପ୍ରଭୁର ଧୂର୍ତ୍ତ। ଆସନ୍ତୁ ମନ୍ତ୍ରୀ ମହାଶୟ, ଆସିବାର କାରଣ ପ୍ରକାଶ କରନ୍ତୁ। ସେନାପତି ସାଥେ ଘେନି ଆସିଅଛି ଅର୍ଥର ସମ୍ଭାର ସରବରା ତୁମ। ଅର୍ଥର ସମ୍ଭାର? ସମସ୍ତାର କାମ କରିଛ ମନ୍ତ୍ରୀବ। ତେବେ ଆଉ ବିଳମ୍ବର ନାହିଁ ପ୍ରୟୋଜନ। ଯଥା ଶୀଘ୍ର ପୂର୍ଣ୍ଣ କର ଆମର ଆଦେଶ। ଅନୁଚରମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ପ୍ରଦାନ କରନ୍ତୁ। କେ ଅଛରେ ଆସିବାକୁ ଦିଅ ଢେଙ୍କାନାଳ ଅନୁଚର ଗଣ। ଖୋଲି ଦିଅ ପେଟି ପେଟରା ମୁନେକାଙ୍କ ସମ୍ମୁଖୀ। ଦେଖନ୍ତୁ ସେ ସ୍ୱଚକ୍ଷୁରେ କାହାଣ କଉଡ଼ି ପୁଆ। ଚମତ୍କାର, ଅଧିକ ସୁନ୍ଦର। ମହାମନ୍ତ୍ରୀ କେତେ ବର୍ଷର ସରବରା ଦେବା ପାଇଁ କରିଛନ୍ତି ସ୍ଥିର? ଢେଙ୍କାନାଳ ରାଜ୍ୟର ବାକିଆ ପେଶକଶ ଦେବା ପାଇଁ କରିଛୁ ପ୍ରୟାସ। ଗଣନା କର ଏ ସବୁ ପଣ କରି କଉଡ଼ି ସବୁ। କୃତକ ରଚିତ ମୋର କାହେ ମହାମନ୍ତ୍ରୀ ଗଣନାର ନାହିଁ ପ୍ରୟୋଜନ। ମନ ବାଞ୍ଛା ମମ ତୁମେ କରିଛ ପୂରଣ। କେ ଅକ୍ଷରେ ବର୍ଗୀକୃତ? ହଜୁର ଘୋଷଣା କରି ଲେଖା ବର୍ତ୍ତୀ ସେନାପତି। ବିନା ଯୁଦ୍ଧେ ଜୟ ଲାଭ କରିଅଛୁ ଆମେ।
ଦେଓଆସେ ଆସିଥିଲୁ ଆମେ ମୂଳକୁ ଆଶା ଆମ ହୋଇଛି ପୂରଣ ଖାନା ପିନା ନୃତ୍ୟ ଗୀତ ସହିତ ଉତ୍ସବ କର ହେ ପାଳନ ସମ୍ବାଦ ଦିଅ ମାନ୍ୟବର ରାମ ପଣ୍ଡିତଙ୍କୁ ବିଜୟ ଉତ୍ସବ ସର୍ବେ କର ହେ ପାଳନ ଆନନ୍ଦରେ ସର୍ବେ ହୁଅନ୍ତୁ ମଗନ ଫଟେ ଆମ ଉତ୍ସବର ଦିନ ନାଚ ଗୀତ କର ଆୟୋଜନ ଆଜି ଫଟେ ଆମ ଉତ୍ସବର ଦିନ ନାଚ ଗୀତ କର ଆୟୋଜନ ଗୀତ ବୁଦ୍ଧି କରି ମାରୁଛୁ ଅଇରି ଆନନ୍ଦେ ନାଚୁଛି ଆମ ମନ ଆଜି ଫଟେ ଆମ ଉତ୍ସବର ଦିନ ନାଚ ଗୀତ କର ଆୟୋଜନ ହସ୍ତଶସ୍ତ୍ର ରହିଛି ଅକ୍ଷତ ଉତ କୌଶଳ ପ୍ରୟୋଗ ସହିତ ଆମ ହସ୍ତଶସ୍ତ୍ର ରହିଛି ଅକ୍ଷତ ଉତ କୌଶଳ ପ୍ରୟୋଗ ସହିତ ପରାଜୟ ନାହିଁ ଭଗୀର ଜାତକ ଦେଖାଇ ଦେଇଛି ବହି କାମ ଆଜି ଅଟେ ଆମ ଉତ୍ସବର ଦିନ ନାଚ ଗୀତ କର ଆୟୋଜନ
ତୁମ ବୁଦ୍ଧି ଓ ବୀରତ୍ୱ। ତୁମ୍ଭ ବିନା ପ୍ରାଣବାୟୁ ଆମ୍ଭ ଯାଇଥାନ୍ତା ବୋଲି। ମହାରାଜ ପାଳନ କରିଛି ମୁଇଁ ରାଜଧର୍ମ ଓ କର୍ତ୍ତବ୍ୟ ଆମ୍ଭ। ଆପଣଙ୍କ ଅତର୍କିତ ବନ୍ଦୀ କରି ରଖିବା ଖବର ଗୁପ୍ତଚର ଦେଇଥିଲା ମୁଁ। ମହାମନ୍ତ୍ରୀ ଗୋଲେଖାର ହତ୍ୟା ପରେ ବର୍ଗୀ ଶାସନ ମୁଖ୍ୟ ହେବେ ପ୍ରଧାନ ବିଚାର। ଅବଶ୍ୟ କରିବେ ନିଶ୍ଚୟ ଢେଙ୍କାନାଳ ଆକ୍ରମଣ। ସେ ନିମନ୍ତେ ହୋଇବା ସତର୍କ। ଯଥାଜ୍ଞ ମହାରାଜ। ମହାମନ୍ତ୍ରୀ ଦୁର୍ଗକର ଦୃଢ଼ ଆମ୍ଭ ନ କରି ବିଳମ୍ବ। ହାତ ହତିଆର ସବୁ କର ପ୍ରସ୍ତୁତ। ଅଶ୍ଵ ହଟ୍ ବାହିନୀ ସମେତ କଠୋର ସମରାଭ୍ୟାସ ସୈନ୍ୟଗଣେ କର ଅତୁରିତ। ହଜୁର ଅବିଳମ୍ବେ ଆଦେଶ ତବ ହୋଇବ ପାଳନ। ଜୟ ଢେଙ୍କାନାଳ ମହାରାଜ ତ୍ରିଲୋଚନ ଦେବଙ୍କର ଜୟ। ଓଡ଼ିଶା ଶାସନ ମୁଖ୍ୟ ରାଜା ରାମଙ୍କର ଜୟ ହେ। ବର୍ଗୀ ସୈନିକ ଏକନାଥ ଷାଠେଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ହଜୁର। କି ସମ୍ବାଦ ବୀର ସେନାପତି? ବୁଲେଖାଙ୍କର ସମ୍ବାଦ କଣ? ବଡ଼ ଦୁଃସମ୍ବାଦ ହଜୁର। ଦୁଃସମ୍ବାଦ? କୌଣସି ନିର୍ଦ୍ଧାରଣ କରି ପ୍ରକାଶ କର। ଢେଙ୍କାନାଳର ସୈନିକଗଣ ବାକିଆ ରାଜସ୍ୱ ଦେବା ଆଳରେ ସେନାପତି ବୁଲେଖାଙ୍କୁ ହତ୍ୟା କରିଛନ୍ତି ହଜୁର। ନା, ଅସମ୍ଭବ। ବୁଲେଖା ଅପ୍ରତିଦ୍ୱନ୍ଦୀ ବୀର। ତାଙ୍କୁ ହତ୍ୟା କଲା ସମ୍ବାଦକୁ ମୁଁ ବିଶ୍ୱାସ କରିପାରୁନି। ହଁ ହଜୁର, ମୁଁ ସ୍ୱଚକ୍ଷୁରେ ଦେଖିଛି। ବର୍ଗୀ ବୀର ବିଜୟ ଉତ୍ସବ ପାଳନ କରୁଥିବା ସମୟରେ ସରବର ଦେବା ଆଳରେ ଢେଙ୍କାନାଳ ସୈନ୍ୟ ତାଙ୍କୁ ହତ୍ୟା କରିଛନ୍ତି। ଏ ଅପମାନ ଅସହ୍ୟ। ଏ ଅପମାନର ଉଚିତ ଜବାବ ଦିଆଯିବ। ଆମର ସମସ୍ତ ସୈନ୍ୟବଳ ନେଇ ତୁରନ୍ତ ଢେଙ୍କାନାଳ ଆକ୍ରମଣ କର। ଏକନାଥ, ମୁଁ ତୁମକୁ ଏଇଭଳି ସେନାପତି ପଦରେ ଅଭିଷିକ୍ତ କରୁଛି। ମୁଁ ମଧ୍ୟ ଆମ ସେନାଙ୍କ ନେତୃତ୍ୱ ନେଇ ତୁମ ପଛେ ପଛେ ଢେଙ୍କାନାଳ ଯାତ୍ରା କରିବି। ଯାଅ ଯାଅ ଏକନାଥ। ଯଥା ଆଜ୍ଞା ହଜୁର। ଅପୂର୍ବ ଶୈଳୀରେ ଗଢ଼ା ମନୋରମ ଦୁର୍ଗ ପାଣି ହୋଳା କଟିରେ ସୁନ୍ଦର। ଚତୁଃପାର୍ଶ୍ୱେ ସୂଜ ପ୍ରାଚୀନ ପ୍ରାକୃତିକ ଦୃଶ୍ୟରାଜି ଅତୀବ ମନୋରମ। ହଁ ମଣିମା, ଦୁର୍ଗ ଅନ୍ତରାଳେ ରହି ଆମ୍ଭ ସେନାଗଣ ଚଳାଇଲେ ଅସ୍ତ୍ର ଶସ୍ତ୍ର। ଶତ୍ରୁ ସୈନ୍ୟ ହୋଇବେ ପରାସ୍ତ। ହଁ ମହାରାଜ, ଢେଙ୍କାନାଳ ଦୁର୍ଗ ଚତୁର୍ଦିଗରୁ ସୁରକ୍ଷିତ।
ପକ୍ଷକୁ ପରାସ୍ତ କରିବା ପାଇଁ ଅସ୍ତ୍ର ଭଣ୍ଡାର ଆରମ୍ଭ ରହିଅଛି ପୂର୍ଣ୍ଣ। ଉତ୍ତମ, ଅତି ଉତ୍ତମ। ଅଚିରେ ପରାସ୍ତ ହେଲେ ବର୍ଗୀ ଶତ୍ରୁ ପକ୍ଷ ଯୁଦ୍ଧ, ସେ ବିଶ୍ୱାସ ରହିଅଛି ମୋର। ସାଧୁ ସାଧୁ ମହାମନ୍ତ୍ରୀ, ଉତ୍ତପ୍ତ ଧରଣୀ ଗୋଟିଏ ବାରିଧାର ସର୍ବ ଆୟୋଜନ। ମହାରାଜ ପୁଣି 16 କମଳାର କାଳିକା ପ୍ରସାଦ ଓ ଚଣ୍ଡୀ ପ୍ରସାଦେ ସ୍ଥାନିତ ହେବ ଆମ୍ବ ତୋପ କମାନ। ଢେଙ୍କାନାଳ ଦଳପତି ବୀର ତ୍ରିଲୋଚନ ଦେବଙ୍କର ଜୟ ହେଉ। କି ସମ୍ବାଦ ଦୂତ? ଆମ୍ଭ ଗୁପ୍ତଚର ମୁଖ୍ୟ ଖବର ଦେଇଛନ୍ତି, ରାଜାରାମଙ୍କ ସୈନ୍ୟଗଣ ଆମ୍ଭ ରାଜ୍ୟ ସୀମାନ୍ତ ଆଡ଼କୁ ମାରି ଆସିଲେଣି ମହାପ୍ରଭୁ। ଆମ ଗୁପ୍ତଚର ଏବେ କୋଉଠି? ଆମ୍ଭ ଗୁପ୍ତଚରଙ୍କ ପାଖରୁ ଖବର ଆସିଛି, ମରାଠା ସୈନ୍ୟ ଆମ୍ଭ ରାଜ୍ୟର ମୋଟରଠାରେ ଶିବିର ପକାଇବେ। ଠିକ ଅଛି, ଏବେ ତୁମେ ଆସିବ। ହଜୁର ମହାମନ୍ତ୍ରୀ, ନିଜେ ରାଜାରାମ ମରାଠା ସୈନ୍ୟଙ୍କ ନେତୃତ୍ୱ ନେଉଛି। ମୁଁ ମଧ୍ୟ ନେତୃତ୍ୱ ନେବି ଆମ ଢେଙ୍କାନାଳ ସେନାର। ହଜୁର ଜୟ ଢେଙ୍କାନାଳ ମହାରାଜା ତ୍ରିଲୋଚନ ଦେବଙ୍କର ଜୟ ଢେଙ୍କାନାଳ ମହାରାଜା ତ୍ରିଲୋଚନ ଦେବଙ୍କର ସେନାପତି, ଢେଙ୍କାନାଳ ଗଡ଼ ଆଉ କେତେ ଦୂର? ଆଉ କେତେ ଦୂର ଆମ୍ଭର ଶିବିର? ଏହି ଗ୍ରାମ ଢେଙ୍କାନାଳ ରାଜ୍ୟ ଅନ୍ତର୍ଗତ ମୋଟରୀ ହଜୁର। 5 କୋଶ ଦୂର ଏଠୁ ଢେଙ୍କାନାଳ ଗଡ଼। ଅବିଳମ୍ବେ ଅବିଳମ୍ବେ ଢେଙ୍କାନାଳ କରି ଆକ୍ରମଣ ଚୂର୍ଣ୍ଣ କର ଗର୍ବ ସେ ରାଜା। ହଜୁର, ବର୍ଗୀ ସେନାର ସମ୍ମୁଖେ ନଗଣ୍ୟ ଢେଙ୍କାନାଳ ସେନା। ଅନାୟାସ ବିଜୟ ହୋଇବ ଆମର। ହଜୁରଙ୍କର ଜୟ ହେଉ। ଢେଙ୍କାନାଳ ରାଜାଙ୍କର ଦୂତ ଆପଣଙ୍କ ସାକ୍ଷାତ ଅପେକ୍ଷା। ଢେଙ୍କାନାଳ ଦୂତ ଆସିବାକୁ ଦିଅ ତାର। ହଜୁର, ବର୍ଗୀ ବୀର ରାଜାରାମଙ୍କର ଜୟ ହେଉ। କି ଖବର ଦୂତ? ପଇଠ କରିବେ ସରବରା ତୁମ୍ଭର ନରେଶ। ନା, ଯୁଦ୍ଧ, ନିଶ୍ଚୟ ଯୁଦ୍ଧ। ଆଉ ଯୁଦ୍ଧ ପରେ ଢେଙ୍କାନାଳ ହେବ ଆମ୍ବ ହସ୍ତଗତ। ଯାଅ ଦୂତ। ସେନାପତି, ଯୁଦ୍ଧ ପାଇଁ ମରହଟା ବାହିନୀକୁ କଣ ପ୍ରସ୍ତୁତ। ଜୟ ବର୍ଗୀ ବୀର ରାଜା ରାମଙ୍କର ଜୟ ବର୍ଗୀ ବୀର ରାଜା ରାମଙ୍କର। ଜୟ ହେଉ। ଦୃଷ୍ଟତମ କରିବେ ବାଞ୍ଚନା। ମହାରାଜାଙ୍କର ସନ୍ଧି ପ୍ରସ୍ତାବକୁ ବର୍ଗୀ ସେନାପତି କରିଛି ଅଗ୍ରାହ୍ୟ। ଦେଇଛି ସେ ଯୁଦ୍ଧର ଆହ୍ୱାନ। ନା, ବର୍ଗୀ ସେନାପତି ରାଜାରାମ ପରିଣାମ ଅବଶ୍ୟ ମୂର୍ଖ ଆମର ହାତ। ଯାଅ ଯାଅ ମହାମତି ଦୁନିଆ କେମୁର, ଯାଅ ଯାଅ
ଜୀବନରେ ସମସ୍ତ ଯୁଦ୍ଧ ବିଦ୍ୟାରେ ଭୁଲି ରମ ସେନା ସମସ୍ତ ଯୁଦ୍ଧ ବିଦ୍ୟାରେ ଭୁଲି ରମ ସେନା ଆକ୍ରମଣ କର ଭୟ ଭିନ୍ନ କରି ସେନା ବନ୍ଦୀ କରି ଆଣ ବନ୍ଦୀ କରି ଆଣ ମରିବେ ବିକ୍ରମ ପାଶେ ବାଣରେ ଯଥାର୍ଥ ମହାରାଜ ଯୁଦ୍ଧ ପୂର୍ବରୁ ପ୍ରଜାଗଣ ଦିଏ ସମ୍ଭବ ଧନ ରତ୍ନ ଖାଦ୍ୟ ଶସ୍ୟ ଗୋପନେ ରଖନ୍ତୁ ସର୍ବେ ଗର୍ତ୍ତ କରିବେ ଭୂମି ଯଥା ଆଜ୍ଞା ହଜୁର ତବାଦେଶ ହୋଇବ ପାଳନ ସେନାପତି ନ କରି ବିଳମ୍ବ ସମସ୍ତ ଯୁଦ୍ଧ ବିଦ୍ୟାରେ ମଧୁରୀର ସେନାବାହିନୀକୁ ଦେଇ ଗୋପନରେ ଅତି ଗୋପନରେ ଅତର୍କିତ କରି ଆକ୍ରମଣ ଭିତରଗ୍ରସ୍ତ କର ବର୍ଦ୍ଧି ସେନା ବିଜୟ ଦୁନ୍ଦୁ ବିନାଦେ ଆରମ୍ଭ ଥରି ଉଠୁ ଗଗନ ପବ ପରଥିବ ବର୍ଦ୍ଧି ସେନା ବୀରତ୍ୱ ଆରମ୍ଭ জয় ঢেঙ্কানাল নরেশ শ্রী শ্রী ত্রিলোচন দেবঙ্কর জয় ঢেঙ্কানাল নরেশ শ্রী শ্রী ত্রিলোচন দেবঙ্কর ବର୍ଗୀ ଗୁଡାକୁ ତ ଖାଲି ମାରି ପକଉଛନ୍ତି ଆଉ ମରି ଯାଆନ୍ତୁ ସେଗୁଡାକ ତାଙ୍କ ଛାତିରେ ପେଣ୍ଟା ଭୁସି ଦିଅ ମ ଦେଖିବୁ ମାଳତୀ ଆମେ ଜିତିବା ଆମେ ଜିତିବା ତୁ ସତ କହୁଛୁ ନଟିଆ ହଁ ଗାନ ଖରା ଅତି ସହି ନ ପାରନ୍ତି ଝାଳ ବହେ ସର ସର ଗାନ ଖରା ଅତି ସହି ନ ପାରନ୍ତି ଝାଳ ବହେ ସର ସର
ଇଏ ପୁଣି ଯୁଦ୍ଧ ଦେଖିଯିବ। ଆଗ ଯୁଦ୍ଧ ଦେଖିଲେ ତୁ ଡରିଯିବୁନି ତ? ମଲା ଆମ ଢେଙ୍କାନାଳ ସୈନ୍ୟ ମା ମାଟି ପାଇଁ ରକ୍ତ ବୁହାଉଛନ୍ତି। ମତେ ଡର ଲାଗିବ କାହିଁକି ମ? କତେ ଡର ଲାଗୁଥିବ। ହଉ ତାହେଲେ ଶୁଣୁ ଶୁଣୁ। ପ୍ରଖର ଖରାକୁ ଉତ୍ତପ୍ତ ଧରାକୁ ମିଳେ ନାହିଁ ତାଙ୍କୁ ଜଳ। ପ୍ରଖର ଖରାକୁ ଉତ୍ତପ୍ତ ଧରାକୁ ମିଳେ ନାହିଁ ତାଙ୍କୁ ଜଳ। ହଇଜାର ଗୋଟି ତାଙ୍କୁ ବି ଘୋଟିଛି ହେଉଛନ୍ତି ଟଳମଳ। ମିଳେ ନାହିଁ ତାଙ୍କୁ ଜଳ। ଲାଗିଲା ଲାଗିଲା ଯୁଦ୍ଧରେ ଲାଗିଲା ଘୋର ସମର। ଲାଗିଲା ଲାଗିଲା ଯୁଦ୍ଧରେ ଲାଗିଲା ଘୋର ସମର। ଠିକ କଥା କହିଛୁ ରେ ନଟିଆ। ସେଗୁଡାକ ଦେହରେ ତ ବଳ ନାହିଁ। ଲଢିବେ କେମିତି ବା? ତୁଚ୍ଛାକୁ ଏତେ ନା ମୁଦିରାଣୀ ଗୋଡ କଚାଡୁ କେତେ? ପରାଇ ପରାଣ ପତିସି ଲଗଣ ପଛ ଭୁଜା ଦିନି ଆଜି। ପରାଇ ପରାଣ ପତିସି ଲଗଣ ପଛ ଭୁଜା ଦିନି ଆଜି। ରଣର ଦୁର୍ଗୁନି ସୁମୁନା ବୁହା ପତି ତାର ଦେଲା ଭରିନା ପଛ ଭୁଜା ଦିନି ଆଜି। ଲାଗିଲା ଲାଗିଲା ଯୁଦ୍ଧରେ ଲାଗିଲା ଘୋର ସମର। ଲାଗିଲା ଲାଗିଲା ଯୁଦ୍ଧରେ ଲାଗିଲା ଘୋର ସମର। ଢେଙ୍କାନାଳ ସୈନ୍ୟଙ୍କ ପ୍ରବଳ ଆକ୍ରମଣରେ ଛତ୍ରଭଙ୍ଗ ଦେଇଛନ୍ତି ମରହଟା ସେନା। ଢେଙ୍କାନାଳ ସେନାପତିଙ୍କର ଜୟ ହେଉ। କି ସମ୍ବାଦ ଦୂତ? ବଲ୍କି ସେନା ମୁଖ୍ୟ ରାଜାରାମ ଆପଣଙ୍କ ସାକ୍ଷାତ ଅପେକ୍ଷାରେ। ଆସିବାକୁ ଦିଅ ତାକୁ। ହଜୁର। ଯୁଦ୍ଧ ଢେଙ୍କାନାଳ ସେନା ମୁଖ୍ୟଙ୍କ ନିକଟରେ ପରାଣ ଆତଙ୍କେ ପରାଜୟ କରୁଛି ମୁସିପାର। ପରାସ୍ତ ମୁଁ ତୁମ୍ଭ ହସ୍ତେ। ଯୁଦ୍ଧ ନୀତି ଅନୁଯାୟୀ ମୁଁ ଏବେ ବିଜୟୀ ଢେଙ୍କାନାଳ ସେନାର ଅଧୀନ। ମୁକ୍ତ କଣ୍ଠେ ଅଦ୍ୟ ସମର୍ପଣ କରୁଅଛି ପ୍ରାଣ। ନା ରାଜାରାମ ନା, କୁମ୍ଭର ଏ ପ୍ରାଣଦାନ ଗ୍ରହଣୀୟ। ଆମ ପାଇଁ ଏହା ଅଟେ ବିଜୟର କର। हे ढेଙ୍କାନାଳ ସେନାପତି, ଆପଣଙ୍କ ବିଚାରକୁ ସମ୍ମାନ ଜଣାଇ ବର୍ଗୀ ସେନା ସହିତ ଏହିଭଳି ବିଦାୟ ନେଉଛୁ ବୀରଭୂମି ଢେଙ୍କାନାଳ ରାଜ୍ୟ। ଧନ୍ୟ ଧନ୍ୟ ରାଜା ବିଲୋଚନ ଦେବ, ଧନ୍ୟ ତୁମ ପରାକ୍ରମ। ଜିତିଗଲା ହୋ ଜିତିଗଲା। ଶୁଣ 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 ମୋ ଭାଇ ଭଉଣୀ ମା ମାଉସୀ ଢେଙ୍କାନାଳବାସୀ ଶୁଣ। ଆମ ଢେଙ୍କାନାଳ ଯୁଦ୍ଧରେ ଜିତିଗଲା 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 ହୋ ଜିତିଗଲା। ଜିତିଗଲା ଢେଙ୍କାନାଳରେ ଜିତିଗଲା ଢେଙ୍କାନାଳ। ଜିତିଗଲା ଢେଙ୍କାନାଳରେ ଜିତିଗଲା ଢେଙ୍କାନାଳ। ରାଜାରାମ ମୁହଁକେ ମେଣା ହୋଇଲା। ରାଜାରାମ ମୁହଁକେ ମେଣା ହୋଇଲା। ହୋଇଗଲା ଝାଡ଼ନାଳରେ ଜିତିଗଲା ଢେଙ୍କାନାଳ। ଜିତିଗଲା ଢେଙ୍କାନାଳରେ ଜିତିଗଲା ଢେଙ୍କାନାଳ। ଜିତିଗଲା ଢେଙ୍କାନାଳରେ ଜିତିଗଲା ଢେଙ୍କାନାଳ।
ସେନା ମୁଖ୍ୟ ରାଜାରାମ ପଣ୍ଡିତ ନିଜ ସେନା ସହିତ ଯୁଦ୍ଧ ବୋଲି ଛାଡ଼ି ପଳାୟନ କରିଛି। ସେଇଥିପାଇଁ କହୁଛି ଆଜିର ରଜନୀକି ଆମେ ବିଜୟ ରଜନୀ ଭାବେ ପାଳନ କରିବା। ହଜୁର ଆପଣଙ୍କ ମନ କଥା ଜାଣି କରିଛି ମୁଁ ସୁମିଷ୍ଟ ଖାଦ୍ୟପେୟ ସହିତ ନୃତ୍ୟ ଗୀତର ଆୟୋଜନ। ଚମତ୍କାର ଚମତ୍କାର ମହାମନ୍ତ୍ରୀ, ଆଉ ବିଳମ୍ବ କାହିଁକି? ଯଥାଜ୍ଞମଣି ନୃତ୍ୟ ସଙ୍ଗୀତର ଆସର ପ୍ରାରମ୍ଭ କରାଯାଉ। ବର୍ଗୀ ସେନାପତି ଯୁବରାଜ ଚେମେଣାଜୀ କଟକର ଶିବିରକୁ ପ୍ରବେଶ କରୁଛନ୍ତି। ଯୁବରାଜ ଚେମେଣାଜୀଙ୍କର ଜୟ ହେଉ। କି ସମ୍ବାଦ ଗୀତ ଆସିଲେ କି ସମ୍ବାଦ କିଛି ବର୍ଗୀ ମୁଖ୍ୟ ଘୋଷଣାର ନିକଟରୁ? ନା ହଜୁର, ଓଡ଼ିଶାର ବର୍ଗୀ ମୁଖ୍ୟ ରାଜାରାମ ପଣ୍ଡିତ କୌଣସି ଏକ ଗୁରୁତର ସମସ୍ୟା ନେଇ ଆପଣଙ୍କ ସାକ୍ଷାତ ଅପେକ୍ଷାରେ। ଗୁରୁତର ସମସ୍ୟା? ତାଙ୍କୁ ଆସିବାକୁ ଦିଆଯାଉ। ହଜୁର, ନାଗପୁର ମରାଠା ବୀର ଘୋଷରାଜୀଙ୍କର ସୁପୁତ୍ର ଯୁବରାଜ ଚେମେଣାଜୀଙ୍କର ଜୟ ହେଉ।
କି ଗୁରୁତ୍ୱର ସମସ୍ୟା ନେଇ ମୋ ସହିତ ସାକ୍ଷାତ ଆବଶ୍ୟକ ପଡ଼ିଲା ରାଜାରାମ ନିଃସଙ୍କୋଚରେ ପ୍ରକାଶ କରିବା। ହଜୁର ଶୁଣିଲି ମରାଠା ସେନାଙ୍କ ନେତୃତ୍ୱ ନେଇ ଆପଣ ବଙ୍ଗଳା ଅଭିମୁଖେ ଯାତ୍ରା କରୁଛନ୍ତି। ତୁମେ ଠିକ ଶୁଣିଛ ରାଜାରାମ। सुनो राजा राम भाई पिताଙ୍କ ଆଦେଶ ହେ ସୁनो ରାଜା ରାମ ଆଦାୟ କରିବି ଯାଇ ବାକି ରାଜସ ହେ ସୁनो ରାଜା ବଙ୍ଗର ପ୍ରଧାନ ଶାସକ ମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଆଦାୟ କରିବି ସରବରାହ। ସେ ସକାଶେ ଯାତ୍ରା ମୋର ବଙ୍ଗ ପ୍ରଦେଶ। ହଜୁର ଅପରାଧ କ୍ଷମା କଲେ ଏଠିକାର ସମସ୍ୟା ବିଷୟରେ ପ୍ରକାଶ କରିବି। ମାନେ ଏଠି ବି ସେ ସମସ୍ୟା। ହଜୁର ଢେଙ୍କାନାଳ ରାଜା ଅନ୍ୟ ରାଜାମାନଙ୍କୁ ରାଜସ୍ୱ ନ ଦେବା ପାଇଁ ପ୍ରବର୍ତ୍ତ ଅଛନ୍ତି। ବର୍ଗୀ ସେନା ନେଇ ତାଙ୍କୁ ଉପଯୁକ୍ତ ଶାସ୍ତି ଦେଉନ କାହିଁକି? ଦୁଇ ଥର ଚେଷ୍ଟା କରି ମଧ୍ୟ ତ୍ରିଲୋଚନ ଦେବଙ୍କ ସୈନ୍ୟ ଚାଳନା ପାଖରେ ଆମକୁ ପରାସ୍ତ ହେବାକୁ ପଡ଼ିଛି। ଆପଣଙ୍କ ସାହାଯ୍ୟ ପାଇଁ ନା, ଏ ସମୟରେ ମୁଁ ତୁମକୁ କୌଣସି ସାହାଯ୍ୟ କରିପାରିବିନି। ପ୍ରଥମେ ମୁଁ ବଙ୍ଗ ଯାତ୍ରା କରିବି। ମୁଁ ଜାଣିଛି ହଜୁର, ପ୍ରଥମେ ଯଦି ଆମେ ଢେଙ୍କାନାଳକୁ ପରାୟତ କରିପାରିବା ତେବେ ଢେଙ୍କାନାଳର ସେନା ସାହାଯ୍ୟରେ ବଙ୍ଗର ପ୍ରଧାନ ଶାସକମାନଙ୍କୁ ଅକ୍ଲେଶରେ ପରାଜିତ କରିପାରିବା। ତେବେ ତୁମେ କାହିଁକି ପାରିବନି? ଢେଙ୍କାନାଳ ସହିତ ଯୁଦ୍ଧ ଆମ ପାଇଁ ଅନୁକରଣ ଥିଲା। ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ପାଣିର ଅଭାବରେ ଆକ୍ରାନ୍ତ ହୋଇ ଟଳି ପଡ଼ିଲେ। ଏବେ ଶୀତ ଋତୁ ଉପସ୍ଥିତ। ଆପଣଙ୍କ ନେତୃତ୍ୱରେ ଆମେ ସହଜରେ ଢେଙ୍କାନାଳକୁ ପରାଜିତ କରିପାରିବା। ଠିକ ଅଛି, ସୈନ୍ୟବଳ ସହିତ ତୁମେ ପ୍ରସ୍ତୁତ ହୁଅ। ଯଥାଜ୍ଞା ହେବ। राजा राम वर्गी वीर सुन एबे मोर वीर एबे कभी कानाल पुराने चलिबा सज हुआ तुमे एबे वर्गी सही न पसंदे सज हुआ तुमे एबे वर्गी सही न पसंदे ए माटी रे एबे निधि चित्र करिबा शत्रु हम बड़ जानिब वर्गी तू अमान करी फल भोगिब शत्रु हम बड़ जानिब आहे कोटि दुपरा जगबादे ससिरो खाद्य कहैति आरंभे आम्भ सेना सुरु कोटि दुपरा जगबादे ससिरो खाद्य कहैति आरंभे आम्भ सेना सुरु ठिकाना गण दिबे राजमाटी सुगेरी ठिकाना गण दिबे राजमाटी सुगेरी ठिकाना तोड़ अखियार प्रतिभा शत्रु आम सहित देव अचानक आक्रमणी प्राण तेजिब शत्रु आम सहित देव ଆପଣଙ୍କର ଆଦେଶ ଯଥାଶୀଘ୍ର ପାଳନ କରାଯିବ ଯୁବରାଜ।
ମୋର ପ୍ରିୟ ଯୋଦ୍ଧା ବୀରଗଣ ଆସିଛି କେବେ ଯାଇଛି କେବେ ଯୁଦ୍ଧ ବିଭୀଷଣ ପଛ ଘୁଞ୍ଚା ଦେଇ ନାହିଁ କେବେ ଢେଙ୍କାନାଳ ସେନା ରଣହୁଙ୍କାର ଦିଏ ଏବେ ମରାଠା ସେନା ଢେଙ୍କାନାଳ ରାଜ୍ୟ ଆତ୍ମସମ୍ମାନର ପ୍ରଶ୍ନ ସମ୍ମିଳିତ ହୋଇ ତାକୁ କରିବା ବିରୋଧ କଳ୍କି ସେନା 1,70,000 ଏ ବିଶାଳ ସେନା ଦେଖି ନୁହେଁ ଡରିବା ଏଣା ତ ନାହିଁ ତାଙ୍କ ଉଡ଼ି ଉଡ଼ି ଆସିବେ ଗୀତ ପାଶରଟି କଳ୍କି ସେନା ଫେରିବନି ତାଙ୍କ ଦେହେ ଆମ ଦିନ ଭଳି ମୋର ବୀର ଢେଙ୍କାନାଳ ସୈନ୍ୟଗଣ ହୋଇଯାଅ ସାବଧାନ ଉଦାର ଶବରେ ଢେଙ୍କାନାଳ ବାନା ବହି ତର୍କ ହେଉ ଚୂର୍ଣ୍ଣ জয় ঢেঙ্কানাল মহারাজা বীরশ্রী বীরবর ত্রিলোচন দেবঙ্কর ମହାରାଜାଙ୍କର ଜୟ ହେଉ ମଣିମା ଏବେ ଏବେ ଗୁପ୍ତଚର ଦେଇଛି ସମ୍ବାଦ ବର୍ଗୀ ସେନାଗଣ ଚତୁର୍ଦିଗୁ କରି ଆକ୍ରମଣ ଅକ୍ତିଆର ଗଣ୍ଡରେ ଢେଙ୍କାନାଳ ଗଡ଼ ମହାମନ୍ତ୍ରୀ ହଁ ମହାରାଜ ସେମାନଙ୍କ ନେତୃତ୍ୱରେ ରାଜାଙ୍କ ସମାଧି ଦିକେ ଆଗେଇ ପାରନ୍ତି ମରାଠା ସେନା ପୁଣି ମରାଠା ବାହିନୀର ତେଲେଙ୍ଗା ସେନାଗଣ ଅନ୍ୟ ଦିଗକୁ ଆକ୍ରମଣ କରି ସମ୍ଭାବନା ଅଛି ପ୍ରତିରୋଧ କରିବାକୁ ମରାଠା ସେନା ତୁରନ୍ତ ପଠାଅ ଆମ ଢଙ୍କୁଣୀ ସାହିତ୍ୟ ତେଲେଙ୍ଗା ସୈନ୍ୟ ଢଙ୍କୁଣକୁ ଧରି ହସ୍ତେ ଯୁଦ୍ଧ କ୍ଷେତ୍ରରେ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ ଚତୁର୍ଦିଗେ କର ଯୁଦ୍ଧର ଘୋଷଣା ପଛ ଘୁଞ୍ଚା ନାହିଁ ବୀରଙ୍କର ଚତୁର୍ଦିଗେ କର ଯୁଦ୍ଧର ଘୋଷଣା ପଛ ନାହିଁ ବୀରଙ୍କର ଯୁଦ୍ଧର ଉତ୍ତର ଦିଅରେ ଯୁଦ୍ଧରେ ଭାଙ୍ଗିବ ତେଲେଙ୍ଗା ଅହଙ୍କାର ଚତୁର୍ଦିଗେ କର ଯୁଦ୍ଧର ଘୋଷଣା ପଛ ଘୁଞ୍ଚା ନାହିଁ ବୀରଙ୍କର ଯଥାଜ୍ଞା ମହାରାଜ ମହାରାଜ ମରାଠା ସେନାଙ୍କର ଘନ ଘନ ତୀର କମାଣ ତୋପ ଚାଳନାରେ ଅସ୍ତବ୍ୟସ୍ତ ଆମ ସେନାଗଣ ଅସମ୍ଭବ ମହାମନ୍ତ୍ରୀ ଯିବେ ହୁଏ ଯୁଦ୍ଧ କ୍ଷେତ୍ରରେ କଳ୍କି ସେନା ଗର୍ବ ଖର୍ବ କରି ରଖିବି ମୁଁ ଢେଙ୍କାନାଳର ବାପ ଧୂଳି ଯାହାର ଚନ୍ଦନ ସମ ମଥାରେ ଦେଲେ ବାକି ଶତ ସିଂହର ବଳ କେଉଠୁ ଅଟେ ଉଠଇ ଚାଲି ଯୁଦ୍ଧ ଭୂମିକୁ ପୁଅ ସିଏ କି କରିବ କେବେ ତ୍ୟାଗୀ ଢେଙ୍କାନାଳ ଗଡ଼ ବୀର ସୈନିକ ତୁମ ବିଜୟର କଥା ତୁମର ଅନେକ ବିଜୟର ଗାଥା ଶତ୍ରୁ ନୁଆଇବ ମଥା ଶତ୍ରୁ ନୁଆଇବ ମଥା ହସ୍ତି ବାହିନୀ ଘୋଷକ ବାହିନୀ କମାଣର ସମସ୍ତ ବାହିନୀ ହସ୍ତି ବାହିନୀ ଘୋଷକ ବାହିନୀ କମାଣର ସମସ୍ତ ବାହିନୀ ଢେଙ୍କାନାଳ ମାଟି ମଥାରେ ଲଗାଇ ଭୂତରେ ଭୂତରେ ଯାଅ ମନରେ ଶପଥ ଢେଙ୍କାନାଳ ମାଟି ମଥାରେ ଲଗାଇ ତୁମ ମରଣ ବରଣ କରିବା ପଛକେ ଜିତିବା ମହାସଂଗ୍ରାମ ମନରେ ଶପଥ ଢେଙ୍କାନାଳ ମାଟି ମଥାରେ ଲଗାଇ ତୁମ ମରଣ ବରଣ କରିବା ପଛକେ ଜିତିବା ମହାସଂଗ୍ରାମ ଜିତିବା ମହାସଂଗ୍ରାମ
ପରାଜୟ ଅସମ୍ଭବ। ଯାଅ ବୀର, ଢେଙ୍କାନାଳ ମରହଟ୍ଟା ନିର୍ଣ୍ଣାୟକ ଯୁଦ୍ଧରେ ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ। ମେଲାଣି ଦିଉଛି ତୁମକୁ ଏଇ ଶୁଭ ବେଳାରେ, ବିଜୟର ଟୀକା ଲଗାଏ ଲଲାଟ ପଟରେ। ସମ୍ମୁଖ ଯୁଦ୍ଧରେ କରହେ ସଂଗ୍ରାମ ସମରେ ବିଜୟୀ ହୁଏ ଢେଙ୍କାନାଳ ରାଜା। জয় ঢেঙ্কানাল মহারাজা বীর শ্রী বীরবর ত্রিলোচন দেবঙ্কর। জয় ঢেঙ্কানাল মহারাজা বীর শ্রী বীরবর ত্রিলোচন দেবঙ্কর। ଷାଠିଏ ବାଟିଆ ବୁଲିଲ ସମର ହେଉଛି ତହି। ଷାଠିଏ ବାଟିଆ ବୁଲିଲ ସମର ହେଉଛି ତହି। ମୁଁ ଦେଖିଲି ସେଠି ହୁଏ ପିଟା ପିଟି, ମୁଁ ଦେଖିଲି ସେଠି ହୁଏ ପିଟା ପିଟି। ରକତେ ନାଲିଆ ବୁଲିଲ ଚାଲ ଦେଖି ଭୁତୁଡ଼ି। ଦେଖିବି କଣ ବା, ମୋ ଢେଙ୍କାନାଳ ତ ନିଶ୍ଚୟ ଜିତିବ। ଆଲୋ ମାଳତୀ, ସେଇ ପଢିଥିଲା ଭାରି ବଲୁଆ। ଭାରି ବଳୁଆ, ତୁ ଦେଖିବୁ ରେ ନଟିଆ, ସେଇ ବରିଙ୍ଗି ମାନଙ୍କର ତଣ୍ଟି ମୋଡ଼ିଦେବେ ଆମ ଢେଙ୍କାନାଳିଆ। କହିଲା ବଳୁଆ। ଢେଙ୍କାନାଳ ମାଟି ନା ତାର ଅଛି, ବୀରଭୂମି ଅଟେ ସେଇ। ଢେଙ୍କାନାଳ ମାଟି ନା ତାର ଅଛି, ବୀରଭୂମି ଅଟେ ସେଇ। ତାରି ସନ୍ତାନ ଯୁଦ୍ଧରେ ନିପୁଣ, ଏ ଯୁଗରେ ଥିବ ସେଇ ହିରୋ। ଷାଠିଏ ବାଟିଆ ଭୂମି, ଷାଠିଏ ବାଟିଆ ଭୂମିର ସମର ହେଉଛି ତହି। ଷାଠିଏ ବାଟିଆ ଭୂମିର ସମର ହେଉଛି ତହି। ଆଲୁ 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 ମୋ ମା, ତୁ ଠିକ କହିଛୁ ରେ ନଟିଆ। ସେଗୁଡାକ ହାରିବେ, ତାଙ୍କୁ ଧର୍ମ ସହିବନି ରେ, ଧର୍ମ ସହିବନି। ଧର୍ମ ସହିବ ନାହିଁ ନଟିଆ ହୋଇଛି ସେମାନେ ପାରି। ଧର୍ମ ସହିବ ନାହିଁ ନଟିଆ ହୋଇଛି ସେମାନେ ପାରି। ତୁ ଦେଖିବୁ ନଟିଆ ଘଟି ବସି, ହାରିବାର ତାଙ୍କ ସହିରେ ଚାଲ ଦେଖିବା ଚାଲି। ଷାଠିଏ ବାଟିଆ ଭୂମିର ସମର ହେଉଛି
सेनापति सांब सेनांकर प्रचंड आक्रमणाने पराजित मरहट्टा सेना धन्य धन्य ढेंकानाल सेना धन्य तुम्हारा वीरत्व धन्य तुम्हारा साहस माटीमार सम्मान रखी उड़ाइले तुम्हें विजय ध्वज महाराज मृत्युवरण करिछन्ति अगणित मराठा सेना बंचिथिबा बर्गी सेना रोदन करन्ति प्रियजनଙ୍କୁ हराए युद्ध बदलरे पेशकश प्रस्तावକୁ କରିଥିଲେ ଅଗ୍ରାହ୍ୟ ତାର ପରିଣାମ ଯେଭଳିଆ ଭୋଗିବନି ତ ଭୋଗିବ ଆଉ କିଏ महाराज भयभीत मराठा सेना विचलित सेथिपाई बर्गी युवराज विचलित अविलंबे गुप्तचर पेश चतुर्थी लक्ष्य रख कपटी चेमेनार परवर्ती रणकौशल कले बले कौशले बजाय रखिबा ढेंकानाल मान सम्मान यथाज्ञा महाराज सरदार ढेंकानाल सैन्य आगे बर्गी सेना हुई ध्रुव की करिबी भय धरंतु हे बल्कि युवराज भय धरंतु सुना सुना पति वीर सुना मो वचन हे सुना सुना पति वीर देउरबेर आशय हुआइया पमान हे सुना सुना पति वीर पानी प्रत्याख्यान करिले बर्गी सैन युद्ध पानी प्रत्याख्यान करिले बर्गी सैन पराजय लगानी सजलित प्राण हे सुन सुन पति वीर तेबे हुजूर ढेंकानाल राजा निकटे शिकार करिबे कि कराइले ना ना सरदार ना संधि संधि दियो ए प्रस्ताव ढेंकानाल राजा को मोर मानी नेले संधिर प्रस्ताव संबलम अकारण हेबो नाही किना संधि कि कारण ए प्रस्ताव बुझिबाकु होइबो अक्षम मराठा मुख्य घोषला निर्देशे यात्रा थिला मोर बंगला उद्देश्य
ସେଇ ଯାତ୍ରା ମୋର ହୋଇଛି ଡାରକ। ତାକୁ ମୁଁ ପୂରଣ କରିବି ନିଶ୍ଚୟ। ତେଣୁ ସାଙ୍କେତିକ ଭାବେ ଦଖଲ ନେବା ଢେଙ୍କାନାଳ ରାଜ୍ୟ ଆଦାୟ ହୋଇବ ପେସ୍କସ ଆମ୍ବ। ତେବେ ତେବେ ଯାଇ ଉଦ୍ଦେଶ୍ୟ ଆମ୍ବ ହୋଇବ ପୂରଣ। ବୁଝିଗଲି ପ୍ରଭୁ। ସାଙ୍କେତିକ ଭାବେ ଦଖଲ ନେବା ଢେଙ୍କାନାଳ, ବଞ୍ଚିଯିବ ସେନାବଳ, ସୁଗମ ହୋଇବ ଆମ ବଙ୍ଗଳା ଭୂଖଣ୍ଡକୁ ଯାତ୍ରା। ହଁ, ଏକ ସଙ୍ଗେ ଦୁଇଟି ଉଦ୍ଦେଶ୍ୟ ଆମ ହୋଇବ ପୂରଣ। ତେଣୁ ସନ୍ଧି ଆମ ପାଇଁ ଅତ୍ୟନ୍ତ ଜରୁରୀ। ଅବିଳମ୍ବେ ପାଳନ କର ଆମ୍ଭର ଆଦେଶ। ହଜୁର, ଅବିଳମ୍ବେ ଆଦେଶ ଦେବ ରହିବ ପୂରଣ। ମନେ ହୁଏ ବୁଝିଗଲ ଆମ୍ଭ କୂଟନୀତିର ରହସ୍ୟ। ଧନ୍ୟ ମୋର ଢେଙ୍କାନାଳ ବୀର ସୈନିକ ବୀରତ୍ୱ ଗାଥା ତୁମର ଚିରଦିନ ରହିବ। ଆପଣଙ୍କ ଆଶୀର୍ବଚନ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବ ମହାରାଜ। ମହାରାଜଙ୍କର ଜୟ ହେଉ। କି ସମ୍ବାଦ ଦୂତ? ବରହଟା ଦୂତ ଛାମୁଙ୍କର ଦର୍ଶନ ବେଳେ ଆସି ସମ୍ମାନର ସହ ଆସିବାକୁ ଦିଅ। ହଜୁର, କି କାରଣେ ମରହଟା ଦୂତ ଉପସ୍ଥିତ ଅଛି? ଚେମେଣାର ଜୀବନ ଭିକ୍ଷା ପାଇଁ ନୁହେଁ ତ? ମହାରାଜଙ୍କର ଜୟ ହେଉ। କି କାରଣେ ଆଗମନ ଦୂତ? ଯୁବରାଜ ଚେମେଣା ପ୍ରେରଣ କରିଛନ୍ତି ସନ୍ଧି ବାର୍ତ୍ତା। ଆଜ୍ଞା ହେଲେ କରିବି ପଠନ। ପାଠ କର ଦୂତ। ଛାଡ଼ ଛାଡ଼ ମହାରାଜ ବିଭୁଭ ଛାଡ଼ ରେ ଛାଡ଼ ମହାରାଜ କାହିଁକି କରୁଛ ଏତେ ଅବିଚାର ରେ ଛାଡ଼ ମହାରାଜ। ବନ୍ଦ କର ଦୂତ। ଅସମ୍ଭବ। ଗ୍ରହଣ କରିହେବନି କେବେ ଏହି ସନ୍ଧି ପ୍ରସ୍ତାବ। ମହାମନ୍ତ୍ରୀ, ଯୁଦ୍ଧରେ ତ ଆମ୍ଭ ହୋଇଛି ବିଜୟ, ତଥାପି ଏହି ସନ୍ଧି ପ୍ରସ୍ତାବ କାହିଁକି? ଏ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବି। ଯାଅ ଦୂତ, ଫେରିଯାଅ। ଛାମୁ, ଆଜ୍ଞା ହେଲେ ପ୍ରକାଶ କରିବି ମୁଇଁ ନିଜର ବିଚାର ବୋଧ। ନିଃସଙ୍କୋଚେ ପ୍ରକାଶ କର ମହାମନ୍ତ୍ରୀ। ମହାରାଜ, ଚେମେଣାଙ୍କ ସନ୍ଧି ପ୍ରସ୍ତାବ ମାନି ନେବାରେ କିଛି ଅସୁବିଧା ନାହିଁ। ଆମ ରାଜାଙ୍କର କିମ୍ବା ଢେଙ୍କାନାଳ ଦଳର ଅର୍ଥାତ୍ 60 ଗାଟିଆ ଯୁଦ୍ଧର
परिसमाप्ति हेब एई संधि प्रस्ताव मंगल हेब राज्यर आउ आम प्रजामंडल। हाँ महाराज 2 दिन गड़े रही फेरी जीव चेमेना निश्चय निश्चय बढ़िब आंब राजांक गाड़िमा। महामुनि सेनापति आपण माने जेतेबेले एई प्रस्ताव को ग्रहण करिया प्रस्तुत ढेंकानाल प्रजा मानकर मंगल पाई मो मध्य स्वीकार करुछि जेमना को संदेश प्रेरण करन। जय ढेंकानाल महाराज वीर श्री वीरवर त्रिलोचन देवंकर जय ढेंकानाल महाराज वीर श्री वीरवर त्रिलोचन देवंकर